ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭେଚ୍ଛା ବି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ଆପଣଙ୍କର ପ୍ରିୟ ସଭାପତି ସଞ୍ଜୟ ପଟ୍ଟନାୟକ ଓ ମୁଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଯୋଗ ଦେଇଥିଲି। କେବଳ ସେତିକି ନୁହେଁ, ଗୌତମ, ଯାଜପୁରର ଆପଣଙ୍କ ପ୍ରିୟ ଗୌତମ ମହାରଣ୍ୟ ସହିତ ହେମନ୍ତ ଇତ୍ୟାଦି ଯେତେ ପିଲା ସବୁ ସମସ୍ତେ, ତାପସ ପ୍ରମୁଖ ସମସ୍ତେ ସଚିବାଳୟ ଭିତରେ ରହି ନିର୍ନିମେଷ ନୟନରେ ଅପେକ୍ଷା କରିଥିଲେ କ'ଣ ଆଲୋଚନା ହେଲା ଶୁଣିବାକୁ। ବୋଧହୁଏ ଗୌରବର ସହିତ କହିବୁ, ଆମେ ସମସ୍ତ ପଏଣ୍ଟ, ନଅଟି ପଏଣ୍ଟ ଆମେ ଉପସ୍ଥାପନ କରିଛୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପାଖରେ। ଆମେ ଆମର ସବୁ ଦାବି ଦୃଢ଼ତାର ସହିତ ଉପସ୍ଥାପନ କରିଛୁ ଏବଂ କହିଛୁ, starting from job security, enhancement of salary, retrenchment କେମିତି ସବୁ ବିଭାଗରେ, ଫିସରୀ ଟୁ ହେଲ୍ଥ ପର୍ଯ୍ୟନ୍ତ, ପଞ୍ଚାୟତରାଜ ଟୁ ସପ୍ଲାଏ ପର୍ଯ୍ୟନ୍ତ, ଅନ୍ୟାନ୍ୟ ବିଭାଗରେ କେମିତି ଅତି ନିଷ୍ଠୁର ଭାବରେ 10, 12 ବର୍ଷ, 15 ବର୍ଷ କାମ କଲା ପରେ ଛଟେଇ କରୁଛନ୍ତି, କେମିତି ଏଜେନ୍ସିମାନଙ୍କୁ, ଡିଡ଼ିଓମାନଙ୍କୁ ପ୍ରେରଣାରେ ଆମକୁ ଶୋଷଣ କରୁଛନ୍ତି, ରେନୁଆଲ୍ ବେଳେ କେମିତି ହୋମ୍ ଡିପାର୍ଟମେଣ୍ଟର ଚିଠି ଆମମାନଙ୍କର ସ୍ୱପ୍ନ ଆଉ ସମ୍ଭାବନାକୁ ଛଡ଼େଇ ନେଇଛନ୍ତି, ଏକଥା ଆମେ ଦୃଢ଼ତାର ସହିତ ଯୁକ୍ତି ଉପସ୍ଥାପନ କରିବୁ। ଏବଂ ମନ୍ତ୍ରିମଣ୍ଡଳୀୟ କମିଟି ଉପସ୍ଥିତ ପ୍ରାୟ 50 ଜଣ ଅଧିକାରୀ, GS secretary, finance secretary, chief secretary, honourable minister finance chairman, ଆମକୁ ସମସ୍ତେ ଆମ କଥାକୁ ଦୃଢ଼ ଭାବରେ ଶୁଣିଲେ। ଗୋଟିଏ କଥା, ଆମର ସଭା ସରିଲା ପରେ ଆପଣଙ୍କ ପ୍ରିୟ ସଞ୍ଜୟ ବାବୁଙ୍କୁ ଜିଏସ୍ ସେକ୍ରେଟାରୀ ୱାର୍ଣ୍ଣିଂ ଦେଲେ। କହିଲେ, ଆପଣମାନେ ଭାବୁଛନ୍ତି ସୋସିଆଲ ମିଡ଼ିଆରେ ବାଜେ କଥା ଲେଖିଲେ, ସରକାରୀ ବିରୋଧୀ ମନ୍ତବ୍ୟ ଦେଲେ ସୋସିଆଲ ମିଡ଼ିଆ ଆପଣଙ୍କର କରିଦେବ? ସଞ୍ଜୟ କହିଲା, ନାଇଁ ସାର୍, ମୁଁ ତ କେବେ ଆମେ କରିନାହୁଁ। ନା, ମୁଁ ଭିଡ଼ିଓ ଦେଖେଇଦେବି ଆଉ ପୋଷ୍ଟ ଦେଖେଇଦେବି। ସେ କହିଲା, ସାର୍, ସେ ଆନ୍ଦୋଳନ ବେଳେ ଆମେ ଟିକେ ଲେଖିଦେବୁ। ମୁଁ ତାଙ୍କୁ କହିଲି, we assured you, sir, you should not find any adverse post from social media on behalf of outsource employees or any other group. ଆମେ ସରକାର ସହିତ ଅଛୁ। ଆମେ ଆଶା ରଖିଛୁ ସରକାର ଆମର ଦାବି ପୂରଣ କରିବେ। ମୁଁ ପୁଣି ଆପଣଙ୍କୁ ନିବେଦନ କରିବି, ଆମର ଜବ୍ ସିକ୍ୟୁରିଟି, ଦରମା ବୃଦ୍ଧି, ଅନ୍ୟାନ୍ୟ ଯାହା ରହିଛି, ଛଟେଇ କର୍ମଚାରୀ କେମିତି ଆମର ପୁଣି ଚାକିରିକି ଫେରିବେ, ଆ ଉପରେ ଆମେ ଗୁରୁତ୍ୱ ଦେଇ ପ୍ରାୟ 45 ମିନିଟ୍ ପାଖାପାଖି ଆମେ ଆଲୋଚନା କରିଛୁ। ମୁଁ ନିବେଦନ କରିବି ଆପଣମାନଙ୍କୁ, ଆପଣମାନଙ୍କ ଭିତରେ ଯଦି କିଏ କାହାର ବାପା ମା ବିଜେପି, କଂଗ୍ରେସ ଥାଆନ୍ତି, ଅଲଗା କଥା, ସେମାନେ ଅନ୍ତତଃ ନୀରବ ରହିବେ। ସରକାର ବିରୁଦ୍ଧରେ କଲେ ତାଙ୍କ IT cell ଦେଖୁଛନ୍ତି, ଆଡ଼ଭର୍ସ ରହୁଛନ୍ତି ସେମାନେ। ଆମ କେଉଁ ଦିନର ପୋଷ୍ଟ ଯଦି ଜିଏସ୍ ସେକ୍ରେଟାରୀ ପଢ଼ିପାରୁଛି, ତାହେଲେ ବିଜୁ ଜନତା ଦଳର ନେତୃମଣ୍ଡଳୀ ପାଣ୍ଡିଆନ ସାର୍ଙ୍କୁ ଆରମ୍ଭ କରି ବବି ସାର୍ଙ୍କ ପର୍ଯ୍ୟନ୍ତ ସେମାନେ ବି ଦେଖୁଛନ୍ତି। ଆପଣ ବିଶ୍ୱାସ ରଖନ୍ତୁ, 300 ସଂଗଠନ ପର୍ଯ୍ୟାୟକ୍ରମେ ଆସୁଛି, ଆଲୋଚନାକୁ ଆଉଛି। ମୋର ଯେତିକି ମନେ ହେଉଛି, ସରକାର 3 ଦିନ ଧାର୍ଯ୍ୟ କରିବେ। ସବୁ ସଂଗଠନର ଦିନେ ପରେ ଦିନେ ପରେ ଦିନେ ଘୋଷଣା କରି ଚାଲିବେ। ତା ପରେ ପରେ ନିର୍ବାଚନ ଡିକ୍ଲାର ହେଇଯିବ। ଯଦି କିଛି ଭୁଲ ରହିଲା, ସେ ସେମାନଙ୍କୁ କହିବେ, କର୍ମଚାରୀ ସଂଗଠନକୁ କହିବେ ଯେ ନିର୍ବାଚନ ପରେ ଅବଶିଷ୍ଟ କଥା କରିବା। କିନ୍ତୁ ଆମେ କନଫର୍ମ, ଦୃଢ଼ତାର ସହିତ କନଫର୍ମ, ବିଭିନ୍ନ ଚିଫ୍ ମିନିଷ୍ଟର ଦପ୍ତରଠୁ ଆରମ୍ଭ କରି ଅଫିସରଙ୍କ ପର୍ଯ୍ୟନ୍ତ, ଜିଏସ୍ ସେକ୍ରେଟାରୀଙ୍କ ମତାମତ ପର୍ଯ୍ୟନ୍ତ, ଆମେ ଯେତିକି ଜାଣୁଛୁ, ଆମର ଅଧେ କାମ ସରିଯିବ, ହେଇଯିବ। ଯଦି କିଛି ଗଲତି ରହିବ, ଏ ଲଢ଼େଇର ଶେଷ ନାହିଁ। ରେଗୁଲାର ହେବା ପର୍ଯ୍ୟନ୍ତ ଲଢ଼େଇ ହେବ। ଏବେ ଯାହା ପାଇବୁ ସେତିକି ବାନ୍ଧିବୁ, କିନ୍ତୁ ବାନ୍ଧା ଶେଷ ହେଇନି କି ଲଢ଼େଇ ଶେଷ ହେଇନି। ହାତ ଯୋଡ଼ିକି ନିବେଦନ କରୁଛି, ଆପଣଙ୍କ ବାପା ମା ଦ୍ୱାହି, କେହି ଆଡ଼ଭର୍ସ ରିମାର୍କ କରିବେ ନାହିଁ। ଭୋଟ ହେଲେ ବରଂ କରିବେ, କିନ୍ତୁ ଗ୍ରୁପରେ, ସରକାରୀ କର୍ମଚାରୀ ଗ୍ରୁପରେ ଆପଣ ଏ କଥା କହିବେ ନାହିଁ, କାହାକୁ ସମାଲୋଚନା କରିବେନି, ନେତାମାନଙ୍କୁ ମଧ୍ୟ ନିରୁତ୍ସାହିତ କରିବେନି। ଦିନ ରାତି ଆମେ ପରିଶ୍ରମ କରୁଛୁ, କରିବୁ ଅସହାୟ କର୍ମଚାରୀଙ୍କ ପାଇଁ। ଧନ୍ୟବାଦ, ଶୁଭ ସନ୍ଧ୍ୟା। ନିବେଦନ କରିବି, ସଞ୍ଜୟ ପଦେ କହିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସାର୍ ସବୁ କଥା କହିଲେ, ମୋର ଆଉ ବିଶେଷ କିଛି କହିବାର ନାହିଁ। ସବୁଠୁ ବେଶୀ ପ୍ରେସର ଆମ ଉପରେ ପକାଉଛନ୍ତି ଯେଉଁମାନେ ଡିସି ଏନଗେଜ୍ ହେଇଛନ୍ତି। ଆଉ ସବୁଠାରୁ ଅଧିକା ସମୟ ଆଲୋଚନା ଡିସି ଏନଗେଜ୍ ଉପରେ ହେଇଛି। ଯିଏ ସେକ୍ରେଟାରୀ କହିଲେ, ସବୁଠାରୁ ଅଧିକା ସମୟ ଆଲୋଚନା ଆପଣମାନଙ୍କ ବିଷୟରେ ଚାଲିଛି, ଆମେ ଯାହା ହେଲେ କରୁଛୁ, ନିଶ୍ଚିତ କରିବୁ। ତ ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପ୍ରାୟ 45 ମିନିଟ୍ ଆଲୋଚନା ସରିଲା ପରେ ପୁଣି ଆମକୁ ସଂଗଠନ ସମ୍ପାଦକ ବବି ଦାସଙ୍କ ସାଙ୍ଗରେ ଦେଖାହେଲା। ସେ ମଧ୍ୟ ସେଇ ଆମେ ନ କହିବା ପୂର୍ବରୁ ସେ କ'ଣ କ'ଣ ଦାବି ଅଛି, ସେ ସବୁ କହିଗଲେ। ତେଣୁ ଆପଣମାନଙ୍କୁ ମୁଁ ପୁଣି ବିନମ୍ର ଅନୁରୋଧ କରୁଛି, ଆପଣମାନେ କେହି ଗ୍ରୁପରେ ନେଗେଟିଭ୍ ଲେଖନ୍ତୁ ନାହିଁ କି କୌଣସି ସୋସିଆଲ ମିଡ଼ିଆରେ ନେଗେଟିଭ୍ ଲେଖନ୍ତୁ ନାହିଁ। ସବୁବେଳେ ପଜିଟିଭ୍ ଆଟିଚ୍ୟୁଡ଼୍ ନେଇକି ଚାଲନ୍ତୁ, ସଂଘବଦ୍ଧ ହୁଅନ୍ତୁ, ସଂଗଠିତ ହୁଅନ୍ତୁ। ବିଜୟ ଆମର ଜୟ ସୁନିଶ୍ଚିତ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଜୟ।